ଜୁହାର, ଆଜିର ବେଲବୁଡ଼ା 6 ବଜେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ନ ଭୋଟ୍ କେ ନେଇକରି ନା କରା ବ୍ୟଙ୍ଗ କବିମାନଙ୍କର କବିତା ଆସର କବୀର କଲମେ ଭୋଟ୍ ବିଚାର ଅନୁଷ୍ଠିତ ହେବା। ବରଗଡ଼ ସାମ୍ବାଦିକ ଫୋରମ, ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାର, କବି କୁଟୁମ ବରଗଡ଼ ଆଉ ଇମ୍ପେରିଆଲ କଲେଜର ମିଳିତ ଉଦ୍ୟମରେ ହେଉଥିବା ଏହି କବି ସମ୍ମିଳନୀ ଥିନ୍ ଆମର ଅଞ୍ଚଳର ନାମୀ ଦାମୀ କବିମାନେ ଆସିକରି ଭୋଟ୍ ଉପରେ ମଜାଦାର କବିତା ଶୁଣାବେ। ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଜିତ କୁମାର ପାଣିଗ୍ରାହୀଙ୍କର ସ୍ୱାଗତ ସଙ୍ଗୀତ ମୋତେ ବନେ ଲାଗ୍ସି ମୋର ଗାଁ, ତାର୍ ସାଙ୍ଗେ କବି ହରିଲାଲ ସାହୁଙ୍କର କବିତା ଲାଇଜ ଲାଗ୍ସି ମୋତେ, ବିଦ୍ୟାଧର ପ୍ରସାଦଙ୍କର ମହେନ୍ଦ୍ର କେତେ କଥା କହେସି, ଦେବେନ୍ଦ୍ର ସାହୁଙ୍କର ପିସି, ସୁଶୀଲ କୁମାର ସାହୁଙ୍କର ଭୋଟ ଆଇଲେ ଛାତିଟା ମୋର ଧକ୍ କରସି, ରୋହିତ ନାୟକଙ୍କର ଆମକୁ ଦରକାର ଅଏନ ସରକାର, ନୀତିଶ ଆଚାର୍ଯ୍ୟଙ୍କର କୋଡ୍ ଅଫ୍ କଣ୍ଡକ୍ଟ, ନିର୍ମଲ ନାୟକଙ୍କର ଭୋଟ ସମିଆ ଆଇଲା, ପରାଗ ସାହୁଙ୍କର ଭୋଟ ମକ୍ତିରି ଆଇଲେ ନ, ରାମପ୍ରସାଦ ବାଙ୍କର ମୁଇଁ କାଏଁ ଯେ କର୍ମି କବାର, ଆଉ ଅଧିକାରୀ ସାହୁଙ୍କର କବିତା ଦେଖ ତ ଇ ଭୁର୍କୁଟି ଶୁନ୍ମା। ଏ କାର୍ଯ୍ୟକ୍ରମକେ ସମସ୍ତଙ୍କୁ ନିମନ୍ତ୍ରଣ। ଆଜିର୍ ବେଲବୁଡ଼ା 6 ବଜେକେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ନ ସଭେ ଜୋଟ ହେଇକରି ଏ କାର୍ଯ୍ୟକ୍ରମକେ ସଫଲ କରବାର୍ ଲାଗି ନିବେଦନ।